ନମସ୍କାର ବନ୍ଧୁଗଣ। ଓମ୍ ବ୍ରହ୍ମନାଦ ପରମପିତା ପରମେଶ୍ୱର, ଏହି ଜଗତର ଜଗତକର୍ତ୍ତା, ଯିଏ ସଦା ସତ୍ୟ, ସତଚିତ ଏବଂ ଆନନ୍ଦମୟ, ସେହି ସୃଷ୍ଟିକର୍ତ୍ତାଙ୍କ ପାଦ ପଦ୍ମରେ ପ୍ରଣିପାତ। ଏହି ଭିଡ଼ିଓରେ ଶ୍ରୀକୃଷ୍ଣ ଚରିତ୍ର ଓ ନାମର ମହିମା ଜାଣିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଜାଣିନେବା ଶ୍ରୀକୃଷ୍ଣଙ୍କ ଲୀଳା ଓ ତାଙ୍କ ଚରିତ୍ରର ଦିବ୍ୟ ଗୁଣ। ସନାତନ ଧର୍ମରେ ରଚିତ ଗ୍ରନ୍ଥ ଏବଂ ବେଦରୁ ଆମେ ଜାଣୁ ଯେ ସୃଷ୍ଟିର ରଚନା ଶ୍ରୀ ବିଷ୍ଣୁଙ୍କ ସଂକଳ୍ପନା ଏବଂ ପରମପିତା ବ୍ରହ୍ମାଙ୍କ ତପ ସଂକଳ୍ପ ଦ୍ୱାରା ସମ୍ଭବ ହୋଇଛି। ଅନେକ ଯୁଗରୁ ପ୍ରଭୁ ଅନେକ ଲୀଳା କରି ଆସିଛନ୍ତି। କୁହାଯାଏ ଯେ ରାମଚରିତ ଅତି ସରଳ ଏବଂ କୃଷ୍ଣ ଚରିତ୍ର ମହାବିଚିତ୍ର। ତ୍ରିଭଙ୍ଗୀ ଶ୍ରୀକୃଷ୍ଣଙ୍କ ଲୀଳାର ଶ୍ରବଣ ଏବଂ ପଠନ ଯେଉଁ ସବୁ ବ୍ୟକ୍ତି କରିଛନ୍ତି ଏବଂ ପ୍ରଭୁଙ୍କ ମଧୁର ଭକ୍ତିର ରସପାନ କରିଛନ୍ତି, ସେ ଏହି ସଂସାରରୁ ମୁକ୍ତି ସାଧନ ଏବଂ ମୋକ୍ଷ ପାଇଯାଇଛନ୍ତି। ଶ୍ରୀକୃଷ୍ଣଙ୍କ ଲୀଳାର ଦିବ୍ୟତା ମାନବ ସ୍ୱରୂପରେ ହିଁ ଦେଖାଯାଏ। ଗୋଟିଏ ପଟେ ସେ ନଟଖଟ ଯଶୋଦାନନ୍ଦଙ୍କ ବାଲ୍ୟ ଗୋପାଳ ହୋଇ ମାଖନ ଚୋରି କରନ୍ତି ତ କେତେବେଳେ ସେ ଗୋପୀଙ୍କ ରସିକ ହୋଇ ରାସଲୀଳା କରନ୍ତି। ପୁଣି ଅନ୍ୟ ଏକ ସ୍ୱରୂପରେ ସେ ସୁର ଅସୁରଙ୍କ ଉଦ୍ଧାର କରନ୍ତି। ପ୍ରଭୁ ଶ୍ରୀରାମ ସୂର୍ଯ୍ୟ ବଂଶରେ ଆବିର୍ଭାବ ହୋଇଛନ୍ତି ସତ, ସେ ଆଦର୍ଶ ମାନବୀୟ ଗୁଣ ସ୍ଥାପିତ କରିଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ଚନ୍ଦ୍ରବଂଶରେ ଜନ୍ମ ନେଇ 64 କଳାରେ ଯୁକ୍ତ। ତେଣୁ ତାଙ୍କରି ଏହି ମାନବ ଲୀଳାର ଚର୍ଚ୍ଚା ଅନେକ। ପ୍ରଭୁଙ୍କ ଦିବ୍ୟତା ଏଥିରୁ ହିଁ ଜାଣି ହୁଏ ଯେ ସେ ମହାନ ଯୋଗୀ ଏବଂ ଧର୍ମର ପ୍ରତିଷ୍ଠାତା ମଧ୍ୟ। ଶ୍ରୀକୃଷ୍ଣଙ୍କ ଜୀବନ ଚରିତ୍ର ଭାଗବତ ହେଉ ଅବା ଭଗବତ ଗୀତାର ଉପାଖ୍ୟାନ ହେଉ, ତାଙ୍କରି ଏହି ଲୀଳା ପ୍ରତ୍ୟେକ ପର୍ଯ୍ୟାୟରେ ଜୀବନର ଗଭୀର ଅର୍ଥ ପ୍ରଦାନ କରେ। କଂସବଧ, ଗୋବର୍ଦ୍ଧନ ଲୀଳାରେ ଇନ୍ଦ୍ରଙ୍କ କ୍ରୋଧରୁ ବ୍ରଜବାସୀଙ୍କୁ ରକ୍ଷା କରିବା କିମ୍ବା ପ୍ରେମର ଅଲୌକିକ ଧାରା ରାଧା ଏବଂ କୃଷ୍ଣଙ୍କ ସଙ୍ଗମ ଆତ୍ମା ଏବଂ ପରମାତ୍ମାଙ୍କ ମିଳନର ପ୍ରତୀକ ଅଟେ, ଆନନ୍ଦ ଏବଂ ଶାନ୍ତିର ପ୍ରତୀକ ମଧ୍ୟ, ଯାହା ସମୟ ଏବଂ ସ୍ଥାନ ଦ୍ୱାରା କେବେ ବି ଆବଦ୍ଧ ନୁହେଁ। ମହାଭାରତରେ ଅର୍ଜୁନଙ୍କ ସାରଥୀ ହେବା, ଗୀତାର ଜ୍ଞାନ ପ୍ରଦାନ କରିବା ତାଙ୍କୁ ଦିବ୍ୟ ବୋଲି ପ୍ରମାଣିତ କରେ। ଏହି ତାଙ୍କ ଜୀବନ ଚରିତ୍ର ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ, କର୍ତ୍ତବ୍ୟ ଏବଂ ମୋକ୍ଷର ପଥ ଦେଖାଏ। ଶ୍ରୀକୃଷ୍ଣ ଚରିତ୍ର ଅନନ୍ୟତାର ଅନ୍ୟ ଏକ ମୁଖ୍ୟ କାରଣ, ଜୀବନର ଏକ ଧାରରେ ସେ ଜଣେ ଚତୁର ରାଜନେତା, ଜଣେ ମହାନ ଯୋଗୀ, ଜଣେ ପ୍ରେମିକ, ଜଣେ ବନ୍ଧୁ ଏବଂ ଜଣେ ଦାର୍ଶନିକ ମଧ୍ୟ। ସଂକ୍ଷେପରେ, ଶ୍ରୀକୃଷ୍ଣଙ୍କ ଲୀଳାର ଅନନ୍ୟତା ତାଙ୍କ ଜୀବନ ଏବଂ ଲୀଳାର ପ୍ରତ୍ୟେକ ସୋପାନରେ ଦୃଶ୍ୟମାନ ହୁଏ ଏବଂ ଆତ୍ମସାତ କରିହୁଏ। ତେଣୁ ଆଜିର ଏହି ଭିଡ଼ିଓରେ ଏତିକି ହିଁ। ଆଗାମୀ ଭିଡ଼ିଓରେ ପୁଣି ଗୋଟିଏ ନୂଆ ବିଷୟ ସହିତ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଧନ୍ୟବାଦ।